এইଭଳିଆ ଠିଆ ହେବି ଶୋଇ ପଡ଼ିବି ଏଇଠି ଶୋଇ ପଡ଼ିଲେ ଭଲ ଆସେ ଏମିତି ମାଗିକି ଆଣିଛ ପଡିଥିଲା ମାନେ ଏଟା କ'ଣ କ୍ୟାମେରା କ୍ୟାମେରା କେବେ ଦେଖିନି ତ ଫାର୍ଷ୍ଟ ଟାଇମ୍ ଦେଖୁଛି ତ ନା ବା ମୁଁ କ୍ୟାମେରା ଦେଖିନି ତ ଏଇଟା ଏମିତି ଏଇଟା କ'ଣ ଗୋଟେ ଆଗରେ କ'ଣ ଲାଗିଛି ଲେନ୍ସ ଲାଗିଛି ଏଇଟା ମାନେ କ'ଣ ଖାଲି ଫଟୋ ଉଠାନ୍ତି ନା ଆଉ କ'ଣ କରନ୍ତି ଗୋଟେ ଗାଁରେ ଆସିଛି ତ ଟିକେ ଦୂରରୁ ଆସିଛି ତ अरे भाई गाँव रे भी स्टूडियो फुडियो अच्छे ମୁଁ ଦେଖିନି ବୋଲି ମୁଁ ପଚାରିଲି ନା ମୁଁ ଦେଖିଥିଲେ କାହିଁ ପଚାରିଥାନ୍ତି ତମକୁ भाई मजाक करछ ମଜାକ କ'ଣ अरे भाई 2021 80 जमाना तमे ना तो ଏ କ୍ୟାମେରା ଏଇଟା ଗୋଟେ ଫଟୋ ଗୋଟେ ଉଠେଇ ଦଉନ उठेबो ଯା ଗୋଟେ ଫଟୋ ଉଠେଇ ଦିଅ ମୋର हम सरजा सन्ध्या अरे नब देईदेव केमती गोटे कौन देईदेव दबा काटिक फटो उठे दबा पुणी केमती सेही तो भाव तुम देईदेव सेटार कौन अच्छी केमिति देईदेव केमती गोटे केमिति तो पुणी दबो अरे अरे मोबाइल बा अच्छी मोबाइल अच्छी फोटो उठा जान न ना फोटो उठे कि एटार मु उठे ए डीएसएलआर उठे से कहून मैं से डीएसएलआर उठेनी बोली उठे हो ठिया के केमिति ठियाबी ठियाओ न तमे जेमति ठियाओ न नॉर्मली जेमति ठियाओ এই বেলা ঠিয়া হেবি শোই পড়িবি এটি শোই পড়লে ভালো আসে এমতি এমনিতি এই ফটোটা এইয়া ଏମିତି ଭଲ ଆସିବନି ତମ ପାଇଁ ସବୁ ପ୍ୟାଣ୍ଟ ସାର୍ଟ ଖରାପ ହେଇଗଲା ଆମ ପାଇଁ ନର୍ମାଲି ଗୋଟେ ଠିଆ ହବ ସେଇଠି ଠିଆ ହେଲେ ଆମେ ଉଠେଇ ଦବୁ ଏଇଠି ଠିଆ ହେବି ଏମିତି ନର୍ମାଲି ହେଲା देखा कौन हैंडसम डाटा फोटो उठे उठे पार ना एबड़ा उठे फोटो कैमरा था ए कौन देखा देखिलो केडा हैंडसम डाटा कौन फोटो तुम उठे फोटो उठे ना उठे पारियो जंदी मन ना कोन तुम हैंडसम आ का मु आता एडी ओला वाला देखाउ जी तुम एडी कि लेखा ही जी मोर अरे भाई किछि लेखा है तमे को जो केबे कैमरा देखिनो आ कैमरा फोटोटा एबड़ा उठेबा ना मो मोबाइल तो भलो उठिबो फोटोटा एथरे डिस्प्ले रे छोटो देखा जाए फोन को गले छोट हो बड़ हो ए फोटोटा कोन तुम उठे जमन हां भाई केते टका एटा कहला उठेबार इच्छा नै तुम चलो केते टका कहूना केते टका दे मोबाइल किनछ मु एटी 10 कैमरा ना केते टका दे कैमरा किनछ मु मोबाइल किनिती मु फोटो उठे तुम फोटो उठेबो तो बढ़िया फोटो उठेबो अरे भाई हम कैमरा पैसा किन दू तो लेन देन कोन अछि लेन देन मु कहला फोटो उठे अभी एरा फोटो उठे तमे आसिलो तमे कोन कहलो फोटो उठे उठेलु भलो हैला नहले एते कथा तमे कहतो केते कैमरा देखिलो फोटो उठे पारि नै मना करे ना मु फोटो उठे सिकिनी मागी गान कयो मागी जाओ तमे जाओ कोन कयो कहलो मागी गान लागले तो उठे पार ना अरे जावे हां सही कथा कहबो कह ना भाई पडितला गोटे के जा ए भाई को से तो मोर उठे दो ना अरे भाई जाओ तुम तो कहलिबा बस हवा निकल गई हमें रागीवार कोन मु तो कोन कहली जाओ तुम मु तो कोन कहली बेसी कथा कोन अति कोन कहिची मु कोन कहली पाखी आस तो कोन मारिबो ना को भाई देखो
ଆମେ ତମେ କହିଲ କ୍ୟାମେରା କେବେ ଦେଖିନ ଫଟୋ ଉଠେଇ ପାରିବନି ତମେ କହୁନ ଆରେ ଭାଇ କ୍ୟାମେରାରେ ଏମିତି ହିଁ ଫଟୋ ଉଠେ ଅଲଗା କିଛି ଉଠେନି କଣ ଦେଖାଉଛି ଦେଖୁନ ମୋ ମୋବାଇଲ ଖୋଲିବି ଆରେ ତୁ ଭାଇ ତା କଣ କହୁଛ ମୁଁ ତମକୁ ଭଲରେ କହୁଛି ତୁ ତା କଣ କହୁଛୁ ତୁ ତା ବୋଲେ ମୁଁ କଣ କଥାବାର୍ତ୍ତା କଲି କଣ କରିବ ଚିହ୍ନିଛି ମୁଁ ତମକୁ କିଛି କହିଲି ମୁଁ ତମକୁ କଣ କହିଲି ମୁଁ ତମକୁ କହିଲି କ୍ୟାମେରା ଫଟୋ ଉଠେଇଛି କିନା ତମେ କହିଲ ନା ମୁଁ ଫଟୋଟା କ୍ୟାମେରାଟା ମାଗିକି ଆଣିଛି ଆରେ ଭାଇ କ୍ୟାମେରା ମାଗିବା ସହିତ ସମ୍ପର୍କ ଆର କଣ କଣ ଉଠେଇ ଶିଖିନି କହିବ ଏଇଭଳିଆ ବାଜ୍ୟ ଫଟୋ ଉଠେଇଲା ଭାଇ ଉଠେଇ ନ ଶିଖିଲେ ଆମେ କ୍ୟାମେରା ଧରିକି ଆସିଲ ବାଜ୍ୟ ଫଟୋ କାହିଁ ଉଠେଇବ କେବେ ଉଠେଇଛନ୍ତି ନା ଫଟୋ କେବେ ଆଗରୁ ଉଠେଇଛନ୍ତି ନା ଉଠେଇନାହାନ୍ତି ମୋ ମୁଣ୍ଡ ସବୁ କାମ କରୁଛି ଏଠୁ ଚୁପସେ ପଳା ଫଟୋ କେବେ ଆଗରୁ ଉଠେଇଛନ୍ତି ନା ନୂଆ ଉଠଉଛନ୍ତି ସେଇଟା ନା ମୁଁ ଉଠେଇନି ଏଟା ଭାଇ ଏମିତି ବାଜ୍ୟ ଫଟୋ ଉଠେଇଛି ମୁଁ ଏଟା ଆରେ ଭାଇ ବାଜ୍ୟ ଫଟୋ ଉଠେଇଲେ ସେଇ ଫଟୋ ଡିମାଣ୍ଡ ମାର୍କେଟ ଭାଇ ଗଲୁ ମୁଁ ଯିବିନି ଯିବୁନୁ ନା ଭାଇ ଦେଖ ଟାଇମ୍ ସନ୍ଧ୍ୟା ହେଲାଣି ଲାଇଟିଂ ବି କମ ଅଛି ଫଟୋ ଦିଟା ଆପଣ ଟିକେ ଦୂରେଇ ରୁହ ନା ଦୂରେଇ କଣ ହଉ ଦେଖେ କ୍ୟାମେରାଟା ଦେଖିବା ଦେଖିବା ଟିକେ କ୍ୟାମେରା ଦେଖିବି ଖାଲି ଟିକେ ନାଇଁ ଦେଖା ହବନି ନା ଦେଖିବା ଫଟୋଟା କେମିତି ଉଠେ ତମ୍ବା ଗଲ ଫଟୋ ଖରାପ ଆସୁଛି ଫଟୋଟା ଦେଖିବା ତଥାପି ଗୋଟେ ଦେଖିବା ଗୋଟେ ଭଦ୍ରତା ଦୃଷ୍ଟିରୁ ଆମେ କ୍ୟାମେରା ମାଗିକି ଆଣିଛୁ ଆମେ ତମକୁ କାହିଁକି ଦେବୁ ଭଦ୍ରତା ଦୃଷ୍ଟିରୁ ଗୋଟେ ଭଦ୍ର ଲୋକ ତମେ ଯେହେତୁ ଗୋଟେ ମୋ ଫଟୋଟା ମୁଁ ଦେଖିବି ଭଦ୍ର ନୁହେଁ ମୁଁ ଅଭଦ୍ର ନା ଭଦ୍ର ମୁଁ ଅଭଦ୍ର ତମେ ଭାଇ ଭଦ୍ର ତମେ କହିଲ ଫଟୋ ଉଠା ଆରେ କ୍ୟାମେରାଟା ଦିଅ ମୁଁ ଖାଲି ଟିକେ ଦେଖିବି କ୍ୟାମେରାଟା ଦେଖ ଅନ୍ କରୁନ ଜାଣିନ ଏଇଟା ଏଇଭଳିଆ ହୁଏ ଏଇଟା କଣ ଏମିତି ହଉଛି ଆରେ ଭାଇ ସେଟା ଲେନ୍ସ ତମେ ତ ଗାଁରୁ ଆଇଛ ଜାଣିବ କଣ ଗାଁରୁ ଏମିତି କଣ କଥାବାର୍ତ୍ତା ଆଉ କରୁଛ କଣ ତ କହିଲୁ ଗାଁରୁ ଆଇଛୁ ବୋଲି ଆଉ ଏତେ କଥାବାର୍ତ୍ତା କଣ ଏଇଟା ଭଲ ହେଇଛି ତମେ ସେଠି କଣ ଦେଖିନ କି ଜାଣିନ କି ତମ ନିଜେ ଦେଖିକି କହୁଛ ଖରାପ ଅଛି କ୍ୟାମେରାଟା ସେଟା ଡିସ୍ପ୍ଲେ ନୁହଁ ଏଇଟା କଣ କିଛି ହଉନି କଣ ଏଇଟା ଆଣିଛୁ ଆମେ ମାଗିକି ଆଣିଛ ମାଗିକି ଆଣିଛୁ ପଡିଥିଲା ଗୋଟେକି ଆଣିଛୁ ଏଠି ସାମ୍ନାରେ କ୍ୟାମେରା ମୁଁ କିଛି ମୁଁ ନେବିନି ତମ ତର ଏଇଠି ଦେଖ ଏଇଠି ସେଇ ଚେୟାର ଉପରେ ଜଣେ ତଳେ ପକେଇ ଗୋଟେ କ୍ୟାମେରାଟେ ଧରିଛି